ମତେ ଖୋଜୁ ଖୋଜୁ ଏଠି ଆସି ପହଞ୍ଚିଗଲ ଝିଅ ଅଭାବ ହେବେ ତମକୁ ସେଥିପାଇଁ ଆସିନି ତାହେଲେ ତାହେଲେ ମତେ ଆହୁରି ବେଶୀ ଲୋକ ଆଶା କରିବାକୁ ଆସିଲେ କଣ ପାଇଁ ସେମିତି କିଛି ଉଦ୍ଦେଶ୍ୟ ନାହିଁ ମୋର ଓ ନିଜର ବଡ଼ପଣ ଦେଖିବାକୁ ଚାହିଁଲ ସେ କଥା ବି ନୁହଁ ବଡ଼ପଣ ଦେଖିବାର ଥିଲେ କୋଉ ଗୋଟେ ଫାଇଭ ଷ୍ଟାର ହୋଟେଲରେ ପାଇଛନ୍ତି ମ୍ୟାଡମ୍ ଏଇ ଏଇ ଘରେ ନୁହଁ ତାହେଲେ ଦେଖିନି ତମ ଭରସାରେ ମୋର ଏବ ତମ ଘରେ ତମକୁ ଅପେକ୍ଷା କରି ରହିଛି ଶୀଘ୍ର ଆସିବ ମୋର ଏବକୁ ତମର ଏବର ମାନ୍ୟତା ଆଜ୍ଞା।